ନନଭେଜ୍ ହେଲେ ମୁଁ ଖାଇବାଟା ସେଦିନ ପୁରା ଶାନ୍ତି ହେଇଥାଏ। ଆଉ ଆଜି ଯେତେବେଳେ ଶେରଳ ମାଛ ଦେଖିଲି, ମୋ ଭୋକ ଆହୁରି ଦ୍ୱିଗୁଣା ବଢ଼ିଗଲା। ସତ କହିବି, ମୋତେ ମାଛ ତରକାରୀ ପସନ୍ଦ ହେଲେ ଆଉ ମୋ ସ୍ୱାମୀକୁ ମାଛ ଫ୍ରାଏ ପସନ୍ଦ। ତ ମାଛକୁ ଧୁଆଧୁଇ କରି ସେଥିରୁ 2ଟା ମାଛକୁ ଆଣି ହାଲକା ହାଲକା ଉପରେ ଦେଲି କଟ୍ କରି, ଟିକେ ଜୋରରେ ହେଲେ ଯିବ ଉଡ଼ି। ଏବେ ଆର ମସଲା ପାଳି। ତ 2 ଚାମଚ ଅଦା ରସୁଣ ପେଷ୍ଟ କରି ସେଥିରେ ଟିକେ ଗରମ ମସଲା, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ ଆଉ ଟିକେ ଭଲ କଲର୍ ଆସିବା ପାଇଁ ପକେଇଦେଲି କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, ଟେଷ୍ଟ ଅନୁଯାୟୀ ଲୁଣ ଆଉ 2 ଚାମଚ ଦହିରେ ପକେଇଲି ଫାଳେ ଲେମ୍ବୁର ରସ। ସବୁ ମସଲାକୁ ମିକ୍ସ କରି ମାଛର ଭିତର ବାହାର ଦେଲି ମାଲିସ କରି। ତେଲ ପକେଇବାକୁ ଭୁଲି ଯାଇଥିଲି, ତ ଆଉ ଟିକେ ତେଲ ପକେଇ ମାଲିସ କଲି। ଏବେ ତାୱାରେ 3 4 ଚାମଚ ତେଲ ପକେଇ ମାଛକୁ ଆ ଦେହରେ ଦେଲି ଫ୍ରାଏ କରି, ଆଉ ଭାଜିଲା ବେଳେ ଟିକେ ଭୃଷଙ୍ଗ ପତ୍ର ପକେଇଦେଲି। ଏବେ ଇଏ ମାଛ ଫ୍ରାଏରେ ଲେମ୍ବୁକୁ ଚୁପୁଡ଼ି ସ୍ୱାମୀଙ୍କୁ ମୋର ଦେଲି ଧରେଇ। ଫ୍ରାଏକୁ ଦେଖି ହେଇଗଲେ ଭାରି ଖୁସି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।